କେବେ ଭାବିଛନ୍ତି ଏମିତି ଏକ ଦ୍ୱୀପ ବିଷୟରେ ଯାହା କୌଣସି ମାনଚିତ୍ରରେ ନାହିଁ ଆଉ ସେଇଟା କେବଳ ସେତେବେଳେ ଦେଖାଯାଏ ଯେତେବେଳେ କେହି ଜଣେ ନିଜକୁ ହଜେଇ ଦେଇଥାଏ। ତେବେ ଆଜିର ଏହି ଆଲୋଚନାରେ ଆମେ ଆମ୍ବ୍ରା ଦ୍ୱୀପର କାହାଣୀକୁ ବୁଝିବା, ଯାହାକି କେବଳ ଗୋଟିଏ ଜାଗା ନୁହେଁ ବରଂ ନିଜକୁ ଖୋଜି ପାଇବାର ଏକ ଗଭୀର ଯାତ୍ରା। ତେବେ କାହାଣୀଟା ଆରମ୍ଭ ହେଉଛି ଗୋଟେ ରହସ୍ୟରୁ। ନାବିକମାନଙ୍କ ଭିତରେ ଗୋଟେ କଥା ଚାଲୁଥିଲା ଅମ୍ବ୍ରା ଦ୍ୱୀପ ବିଷୟରେ। ଏହା କୌଣସି ମାनଚିତ୍ରରେ ତ ନଥିଲା, ବରଂ ଘନ କୁହୁଳି ଭିତରୁ କେବଳ ସେତେବେଳେ ବାହାରୁଥାଏ ଯେତେବେଳେ ଦ୍ୱୀପଟା ନିଜେ ଚାହୁଁଥାଏ। ଆଉ ଏହି କାହାଣୀର ମୁଖ୍ୟ ଚରିତ୍ର ହେଉଛି ମୀରା। ସେ କିଛି ଧନସମ୍ପତ୍ତି ଖୋଜୁନଥିଲା ନା, ବରଂ ତାକୁ ଲାଗୁଥିଲା ଯେମିତି କିଛି ଗୋଟେ ତାକୁ ଭିତରୁ ଟାଣୁଛି। ଏକ ଅଜଣା ଅଦୃଶ୍ୟ ଶକ୍ତି ଯେମିତି ତାକୁ ସମୁଦ୍ର ଆଡ଼କୁ ଡାକୁଥିଲା। ଏହି ଯାତ୍ରା ଆରମ୍ଭ ହେବା ଆଗରୁ ମୀରାର ଅବସ୍ଥା ଭଲ ନଥିଲା। ସେ ଯେମିତି ନିଜ ଜୀବନରେ ହଜି ଯାଇଥିଲା। ତାକୁ ଲାଗୁଥିଲା ସେ ଯେମିତି ନିଜଠୁ ହିଁ ଦୂରେଇ ଯାଇଛି, ନିଜକୁ ଆଉ ଚିହ୍ନି ପାରୁନି। ଆଉ ତାର ଅବସ୍ଥା ଠିକ୍ ଗୋଟେ ଲଙ୍ଗର ନଥିବା ଡଙ୍ଗା ଭଳି। ଜୀବନର ଏତେ ବଡ଼ ସମୁଦ୍ରରେ ସେ କେବଳ ଏପଟେ ସେପଟ ଭାସି ଚାଲିଥିଲା। କୌଣସି ଦିଗ ନଥିଲା କି କୌଣସି ଲକ୍ଷ୍ୟ ନଥିଲା। ଆଉ ଠିକ୍ ସେତେବେଳେ ଯେତେବେଳେ ସବୁକିଛି ଅନ୍ଧାରିଆ ଲାଗୁଥିଲା, ଗୋଟେ ଚମତ୍କାର ହେଲା। ଘନ କୁହୁଡ଼ି ଭିତରୁ ହଠାତ୍ ସାମ୍ନାକୁ ଆସିଲା ଅମ୍ବ୍ରା ଦ୍ୱୀପ। ଆଉ ଏଇଟା ହିଁ ଥିଲା ସାଧାରଣ ଦୁନିଆରୁ ଏକ ଯାଦୁ ଦୁନିଆକୁ ପରିବର୍ତ୍ତନର ସଂକେତ। ମୀରା ଦ୍ୱୀପରେ ପାଦ ଦେଲାକ୍ଷଣି ତାର ବାହାର ଦୁନିଆର ଯାତ୍ରା ସେଇଠି ସରିଗଲା। ଏବେ ଆରମ୍ଭ ହେବାର ଥିଲା ପ୍ରକୃତ ଯାତ୍ରା, ତାର ନିଜ ଭିତରକୁ, ନିଜ ମନର ଗହୀରକୁ। ଏ ଦ୍ୱୀପଟା କିନ୍ତୁ ସାଧାରଣ ନଥିଲା। ଏହାର ପରିବେଶ ପୂରାପୂରି ଅଲୌକିକ ଥିଲା। ପବନରେ ଏକ ଅଜବ ଶକ୍ତିର କମ୍ପନ ଅନୁଭବ ହେଉଥିଲା। ଗଛର ପତ୍ରଗୁଡ଼ିକ ଜୁଳୁଜୁଳିଆ ପୋକ ଭଳି ଚମକୁଥିଲା, ଆଉ ଚାଲିଲାବେଳେ ମାଟିରୁ ନୀଳ ଆଲୁଅ ବାହାରୁଥିଲା। ଲାଗୁଥିଲା ଯେମିତି ଦ୍ୱୀପଟା ନିଜେ ଜୀବନ୍ତ। ଦ୍ୱୀପର ଆହୁରି ଭିତରକୁ ଯିବାପରେ ମୀରାକୁ ଗୋଟେ ଏମିତି ଜାଗା ମିଳିଲା ଯାହା ତାର ଏହି ଯାତ୍ରାର କେନ୍ଦ୍ରବିନ୍ଦୁ ଥିଲା, ନିଜକୁ ପୁଣିଥରେ ଚିହ୍ନିବାର ଆଉ ଆବିଷ୍କାର କରିବାର ସ୍ଥାନ। ସେହି ଦ୍ୱୀପର କେନ୍ଦ୍ରରେ ଥିଲା ଗୋଟେ ପୋଖରୀ। ତାର ପାଣି ଏତେ ଶାନ୍ତ ଆଉ ସ୍ଥିର ଥିଲା ଯେମିତି ଗୋଟେ ବିରାଟ ଆଇନା। ମୀରା ସେହି ପାଣିକୁ ଚାହିଁଲା, ଆଉ ସେଇଠି ହିଁ ତ ସବୁ କିଛି ବଦଳିବାର ଥିଲା। ହେଲେ ଗୋଟେ ଆଶ୍ଚର୍ଯ୍ୟ କଥା, ସେ ପାଣିରେ ମୀରାର ମୁହଁ ଦିଶୁନଥିଲା। ଏଇଟା କୌଣସି ସାଧାରଣ ପୋଖରୀ ନଥିଲା, ଏଇଟା ଥିଲା ସ୍ମୃତିର ଦର୍ପଣ। ତା ନିଜ ମୁହଁ ବଦଳରେ ପୋଖରୀଟି ଦେଖାଉଥିଲା ତାର ସେଇ ସବୁ ସ୍ମୃତି ଯାହାକୁ ସେ ଭୁଲି ସାରିଥିଲା। ତାର ପ୍ରଥମ ଗୁଡ଼ି, ତା ଆଈଙ୍କର ସେଇ ମିଠା ହସ, ଡଙ୍ଗା ଚଳେଇବା ଶିଖିଥିବା ରାତି, ଏହି ଛୋଟ ଛୋଟ ମୁହୂର୍ତ୍ତଗୁଡ଼ିକ ହିଁ ତ ତାର ପ୍ରକୃତ ପରିଚୟ ଥିଲା, ଯାହାକୁ ସେ ଜୀବନର ଦୌଡ଼ରେ କେଉଁଠି ପଛରେ ଛାଡ଼ି ଆସିଥିଲା। ଆଉ ଠିକ୍ ସେହି ସମୟରେ ଆସି ପହଞ୍ଚିଲା ଏକ ଜ୍ଞାନୀ ଚରିତ୍ର, ଯିଏ ଦ୍ୱୀପର ଉଦ୍ଦେଶ୍ୟ ବୁଝାଇବା ସହିତ ମୀରାକୁ ସତ କ'ଣ ତାହା ଦେଖେଇଲା। ପୋଖରୀ ପଛପଟୁ ବାହାରି ଆସିଲା ଏକ ପ୍ରାଣୀ। ଦେଖିବାକୁ ଲାଗୁଥିଲା ଯେମିତି ତାକୁ ଚନ୍ଦ୍ରକିରଣରୁ ହିଁ ତିଆରି କରାଯାଇଛି। ସେ ଥିଲା ଦ୍ୱୀପର ରକ୍ଷକ। ଦେଖିବାକୁ ଶାନ୍ତ, କିନ୍ତୁ ତା ଭିତରେ ଥିଲା ଅସୀମ ଶକ୍ତି। ରକ୍ଷକର ପ୍ରଥମ କଥା ହିଁ ମୀରାର ହୃଦୟକୁ ଛୁଇଁଗଲା। ତୁମେ ଆସିଛ କାରଣ ତୁମେ ତୁମର ରାସ୍ତା ହରାଇଛ। ଏହା କେବଳ ଗୋଟେ ବାକ୍ୟ ନଥିଲା, ଏହା ଥିଲା ଏକ ସ୍ୱୀକୃତି। ଦ୍ୱୀପ ଜାଣିଥିଲା ତାର କଷ୍ଟ କ'ଣ। ଏଇଠି ହିଁ ଦ୍ୱୀପର ପ୍ରକୃତ ରହସ୍ୟ ଖୋଲିଯାଏ। ଅମ୍ବ୍ରା ଦ୍ୱୀପ ଗୋଟେ ସାଧାରଣ ଜାଗା ନୁହେଁ, ଏହା ଏକ ପ୍ରତୀକ। ଯେତେବେଳେ ଆମେ ନିଜକୁ ଭୁଲିଯାଉ, ସେତେବେଳେ ଆମକୁ ନିଜ ଭିତରକୁ ଫେରିବାର ରାସ୍ତା ଖୋଜିବାକୁ ପଡ଼େ, ଆଉ ଏହି ଦ୍ୱୀପ ସେହି ରାସ୍ତା ଦେଖାଇବା ପାଇଁ ହିଁ ଆସିଥାଏ। ରକ୍ଷକର ଉପଦେଶ ବହୁତ ସରଳ ଥିଲା, କିନ୍ତୁ ତାର ଅର୍ଥ ଥିଲା ବହୁତ ଗଭୀର। ପ୍ରଥମତଃ, ଉଦ୍ଦେଶ୍ୟ ରଖି ଚାଲ, ଆଉ ଦ୍ୱିତୀୟରେ, ମନେ ରଖ ଯେ ଜୀବନରେ ପ୍ରକୃତରେ କ'ଣ ଜରୁରୀ। ନିଜକୁ ପୁଣିଥରେ ପାଇବାର ଏହା ହିଁ ତ ମୂଳ ମନ୍ତ୍ର। ଏହି ନୂଆ ଜ୍ଞାନକୁ ସାଙ୍ଗରେ ନେଇ ମୀରାର ଘରକୁ ଫେରିବାର ବେଳ ଆସିଗଲା। କିନ୍ତୁ ଯେଉଁ ମୀରା ଏବେ ଫେରୁଥିଲା, ସେ ଆଉ ପୂର୍ବର ମୀରା ହୋଇ ରହିନଥିଲା। ରକ୍ଷକର କଥା ମାନି ଯେତେବେଳେ ମୀରା ଚାଲିବାକୁ ଲାଗିଲା, ଦ୍ୱୀପ ତାକୁ ଫେରାଇ ଦେଉଥିବା ପ୍ରତିଟି ସ୍ମୃତି ତା ହୃଦୟ ଭିତରେ ଗୋଟିଏ ପରେ ଗୋଟିଏ ଲଣ୍ଠନ ଜଳି ଉଠିଲା ପରି ଲାଗୁଥିଲା। ସେ ତାର ସାହସ, କୌତୂହଳ ଆଉ ଭୁଲି ଯାଇଥିବା ସ୍ୱପ୍ନଗୁଡ଼ିକ ସହିତ ପୁଣିଥରେ ଯୋଡ଼ି ହେଉଥିଲା। ତା ଭିତରେ ପରିବର୍ତ୍ତନଟା ପୁରା ସ୍ପଷ୍ଟ ଦେଖାଯାଉଥିଲା। ଯେଉଁ ମୀରା ଗୋଟେ ଲଙ୍ଗର ନଥିବା ଡଙ୍ଗା ଭଳି ଆସିଥିଲା, ସେ ଏବେ ନିଜର ରାସ୍ତା ଜାଣିଥିଲା। ଜୀବନରେ ଏଣେତେଣେ ଭାସିବା ବଦଳରେ ସେ ଏବେ ଉଦ୍ଦେଶ୍ୟ ରଖି ଆଗକୁ ବଢ଼ୁଥିଲା। ସେ ନିଜକୁ ପୁଣିଥରେ ପାଇସାରିଥିଲା। ଯେତେବେଳେ ମୀରା ଫେରିଲା, ତା ହାତରେ ସୁନା,
ରୂପା କି କିଛି ବି ନଥିଲା, କାହିଁକି ନା ଦ୍ୱୀପର ଉପହାର ଏସବୁଠୁ ବହୁତ ଅଧିକ ମୂଲ୍ୟବାନ ଥିଲା ନିଜକୁ ଚିହ୍ନିବାର ଆଉ ନିଜ ପରିଚୟକୁ ଫେରି ପାଇବାର ଜ୍ଞାନ। ସେ ନିଜର ଦିଗକୁ ପୁଣି ଥରେ ଖୋଜି ପାଇଥିଲା। ତେବେ ଶେଷରେ ଏ କାହାଣୀ ଆମ ପାଇଁ ଗୋଟେ ପ୍ରଶ୍ନ ଛାଡ଼ିଯାଏ, ଏକ ଦ୍ୱୀପ ଦେଇପାରୁଥିବା ସବୁଠୁ ବିରଳ ଯାଦୁ ଆଉ କ'ଣ ହୋଇପାରେ? ବୋଧହୁଏ ଏହା ନିଜର ହଜିଯାଇଥିବା ରାସ୍ତାକୁ ପୁଣି ଥରେ ଖୋଜି ପାଇବା ହିଁ ଅଟେ।